ଏଇଭଳି ତ ସକାଳ ସକାଳ ପୂଜା। ଆଜି ପୁରା କାର୍ତ୍ତିକ ମାସ ପ୍ରଥମ ସୋମବାର, ସେଥିପାଇଁ ପୂଜା ଅର୍ଚ୍ଚନା ଚାଲିଛି ଆଉ। କଣ ଆଇଟମ କଣ ହବ ଆଜି? ଆଇଟମ ଆଜି ଅରୁଆ ଭାତ, ଡାଲମା, ଖଟା ହବ। କି ଖଟା? ସିମ୍ପଲ। କୋଉ ଖଟା? ଆଉ ଡାଲମା କଣ ପକେଇ କରିବ ଡାଲମା? ଡାଲମା ବା ଏଇବା ଭଣ୍ଡା ଆଉ କଦଳୀ, ସାରୁ, ମୁଗ ପଡିକି ଡାଲମା ହବ। କଖାରୁ? କଖାରୁ କଣ ପଡେ? କାର୍ତ୍ତିକ ମାସରେ କଖାରୁ ଖାଆନ୍ତିନି ସୋମବାରେ। ଆଚ୍ଛା ଏ ଓଉ ଥୁଆ ହେଇଛି କଣ? ଓଉ ଖଟା ହବ। ଆଚ୍ଛା।